ଓଡ଼ିଶାରେ ଦକ୍ଷତା ବିକାଶର ବିକଳ ଚିତ୍ର। ଅପାରକତା ଆଡ଼କୁ ଗତି କରୁଛନ୍ତି ରାଜ୍ୟର ଯୁବପିଢ଼ି। ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ଇଣ୍ଡିଆ ସ୍କିଲ୍ସ ରିପୋର୍ଟ 2021ରେ ସାମ୍ନାକୁ ଆସିଛି ଏମିତି କିଛି ଉଦ୍ବେଗଜନକ ତଥ୍ୟ। ଓଡ଼ିଶାର 68% ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ ଚାକିରି ପାଇବାର ଯୋଗ୍ୟତା। ଇଂରାଜୀ ଶିକ୍ଷାରେ ପଛରେ ରହିଛି ଓଡ଼ିଶା। ଇଂରାଜୀକୁ ଦ୍ୱିତୀୟ ଭାଷା ଭାବେ ବ୍ୟବହାର କରୁଥିବା ମଧ୍ୟରେ ଓଡ଼ିଶାର ଦକ୍ଷତା ଖୁବ୍ କମ୍। ଏହାଛଡ଼ା ନ୍ୟୁମେରିକାଲ୍ ସ୍କିଲ୍, କ୍ରିଟିକାଲ୍ ଥିଙ୍କିଂ ଏବଂ କମ୍ପ୍ୟୁଟର ଦକ୍ଷତା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆଗକୁ ବଢ଼ିପାରିନି। ନିଯୁକ୍ତି ପାଇଁ ଦକ୍ଷତା ବିକାଶ କ୍ଷେତ୍ରରେ ଶ୍ରେଷ୍ଠ 10 ରାଜ୍ୟ ହେଲେ ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ତେଲେଙ୍ଗାନା, ଗୁଜରାଟ, ପଶ୍ଚିମବଙ୍ଗ ଓ ରାଜସ୍ଥାନ। ତେବେ ସର୍ବଶେଷରେ ଥିବା ରାଜସ୍ଥାନରେ 31.87% ଛାତ୍ରଛାତ୍ରୀ ନିଯୁକ୍ତି ପାଇବା ଲାଗି ଯୋଗ୍ୟତା ହାସଲ କରିପାରିଛନ୍ତି। ହେଲେ ଓଡ଼ିଶା ଏହି ସ୍ଥାନକୁ ବି ପହଞ୍ଚିପାରିନି। ଅର୍ଥାତ୍ ଓଡ଼ିଶାରେ ମାତ୍ର 31% ଛାତ୍ରଛାତ୍ରୀ ହିଁ ନିଯୁକ୍ତି ପାଇବା ପାଇଁ ଦକ୍ଷତା ରହିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ ରାଜ୍ୟ ସରକାର ପ୍ରଣୟନ କରିଥିବା ବିଭିନ୍ନ କାର୍ଯ୍ୟକ୍ରମର ସଫଳତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପିଲାମାନେ ଯୋଗ୍ୟତା ହାସଲ କରିପାରୁନାହାନ୍ତି ଚାକିରି କରିବା ପାଇଁ, ଆଠୁ ଭଳି ଆଉ ଦୁଃଖର ବିଷୟ କ'ଣ ଥାଇପାରେ। ଏବଂ ଜଣେ ବହୁତ ବଡ଼ ଲୋକଙ୍କୁ ଆଣିକିରି ଏଠି ଦାୟିତ୍ୱ ଦେଇଥିଲେ, ସେ ମିଶନର ଦାୟିତ୍ୱ ଦେଇଥିଲେ, ତେଣୁ ବର୍ତ୍ତମାନ ସମୟ ଆସିଛି ଯାହାଙ୍କ ପିଛା ଏତେ ପଇସା ଖର୍ଚ୍ଚ କରିକିରି ଆପଣ ମିଶନର ଦାୟିତ୍ୱ ଦେଇଥିଲେ, ତାଙ୍କର ଯୋଗ୍ୟତା ଉପରେ ବର୍ତ୍ତମାନ ପ୍ରଶ୍ନ ଆସିଗଲା। ତେଣୁ ରାଜ୍ୟ ସରକାର ଏ ମିଶନ ତିଆରି କରିକିରି କୋଟି କୋଟି ଟଙ୍କା ଠକିକିରି ଖାଇବା ଛଡ଼ା ଏଠି ଆଉ କିଛି କରୁନାହାନ୍ତି, ଏ ରିପୋର୍ଟ ଏ କଥାକୁ ଦର୍ଶାଉଛି। ଖାଲି ଗୋଟେ କ୍ଲାସ୍ ହେଉଛି, ପିଲା ଯାଉଛନ୍ତି ବୁଲିକି ପଳାଉଛନ୍ତି। ଦକ୍ଷତା କାହିଁ, ସେ ଟ୍ରେଣ୍ଡ ହେଲେ ଯନ୍ତ୍ରପାତି ନେଇ, ମଡର୍ଣ୍ଣ ଯନ୍ତ୍ର ଇନ୍ଷ୍ଟ୍ରୁମେଣ୍ଟ ନେଇ ମନ୍ତ୍ର ଯଦି ଦିଆଯାଆନ୍ତା, ଟ୍ରେନିଂ ଦିଆଯାଆନ୍ତା, ତାହେଲେ ଏଇ ଅବସ୍ଥା ହୁଅନ୍ତାନି, ସାଂଘାତିକ ପରିସ୍ଥିତି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସେମିତି କିଛି ଇନଷ୍ଟିଚ୍ୟୁଟ୍ରେ ମଡର୍ଣ୍ଣାଇଜ୍ କିଛି କରାଯାଏ। ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦଳର ଯୁକ୍ତି, ପୂର୍ବ ଭାରତରେ ଓଡ଼ିଶା ଏଜୁକେସନ୍ ହବ୍ ହେବାକୁ ଯାଉଛି, ଓଡ଼ିଶାର ଯୁବକ ଯୁବତୀ ଅନ୍ୟ ରାଜ୍ୟକୁ ପଢ଼ିବାକୁ ଯାଉନାହାନ୍ତି। ଇଂରାଜୀ ଶିକ୍ଷା କ୍ଷେତ୍ରରେ ଦକ୍ଷତା ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି କ୍ଲବ୍‌ରେ ଆଦର୍ଶ ବିଦ୍ୟାଳୟ ସହ ଘରୋଇ ଇଂରାଜୀ ମିଡିୟମ୍ ସ୍କୁଲରେ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି ବୋଲି ବିଜେଡି କହିଛି। ଗୋଟେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଏଜୁକେସନ୍ ହବ୍ ହେବାକୁ ଯାଉଛି ଏବଂ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର୍ ଓଡ଼ିଶାରେ ପ୍ରସ୍ତୁତ ହୋଇକି ରହୁଛି, ତ କିଏ କ'ଣ ରିପୋର୍ଟ ଦେଇଛି ସେଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ଓଡ଼ିଶା 20 ବର୍ଷ ତଳେ ଯାହା ଥିଲା, ଆଜି ଶିକ୍ଷାର ଭିତ୍ତିଭୂମି ଓଡ଼ିଶାରେ ବ୍ୟାପକ ଭାବରେ ଡେଭଲପ୍ ହୋଇଛି। ତ ଏମିତି ଦେଖିବାକୁ ଗଲେ ଓଡ଼ିଶା ଏଇ 20 ବର୍ଷ ଭିତରେ ଶିକ୍ଷା କ୍ଷେତ୍ରରେ ଗୋଟେ ବ୍ୟାପକ ଭାବରେ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ମଧ୍ୟ ହୋଇଛି। ତେବେ ରାଜ୍ୟରେ ବେକାରୀଙ୍କ ସଂଖ୍ୟା ବେଶ୍ ଉଦ୍ବେଗଜନକ ରହିଛି। ସରକାରୀ ତଥ୍ୟ କହୁଛି 2010ରୁ 2020 ଭିତରେ ନା ପଞ୍ଜୀକରଣ କରି 883,639 ଯୁବକ ଯୁବତୀ ନିଯୁକ୍ତି ଅପେକ୍ଷାରେ ରହିଛନ୍ତି। କେବଳ 2020 ମସିହାରେ 60,976 ନା ପଞ୍ଜୀକରଣ କରିଥିବା ବେଳେ ଚାକିରି ପାଇଛନ୍ତି ମାତ୍ର 83 ଜଣ। ଚଳିତ ବର୍ଷ ବଜେଟ୍‌ରେ ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ର ପାଇଁ 24,000 କୋଟି ଟଙ୍କାର ବ୍ୟବରାଦ କରିଛନ୍ତି। କେତେ ଲୋକ ତ ଏବେ ଆମ କେତେ ଗୁଡ଼ା ପିଲା ଅଛନ୍ତି, ପାନ ଦୋକାନ କିଏ କରିକି ବସିଛି, କିଏ ବ୍ରିଜ୍ ପାଖରେ ଚପଲ ଦୋକାନ କରିକି ବସିଛନ୍ତି, ଏବଂ ବେକାରୀ ବୁଲୁଛନ୍ତି କେତେ। ସେ ପାଠ ପଢ଼ିକି ତ ଆମେ ଭାବୁଛେ ଭୁଲ କରିଦେଲା ଆମେ ଇଞ୍ଜିନିୟରିଂ ପଢ଼ିକି, କଲେଜରେ ତ ସିଟ୍ ପଡ଼ୁଛନ୍ତି, ବେକାର ହେଇକି ଇଟା ବାଲି କାମ କରୁଛି, ଇଞ୍ଜିନିୟରିଂ ପାସ୍ କରିକି କିଛି ନା ଗୋଟେ ଇଞ୍ଜିନିୟରିଂ ହେଇଛି, ଗୋଟେ କେଇଟି ଗୋଟେ ଜବ୍ ମିଳିବ ନା ପ୍ରାଇଭେଟ୍ର ଚାକିରି ଦେଉଛନ୍ତି ନା ଗଭର୍ଣ୍ଣମେଣ୍ଟର କହୁଛନ୍ତି ହଁ ଆମେ ପ୍ରାଇଭେଟ୍ର ଚାକିରି ଦେବୁ, କେଉଁଆଡ଼େ ପୋଷ୍ଟିଂ ଦେଉନାହାନ୍ତି। ରାଜ୍ୟରେ 2016ରୁ କାମ କରୁଛି ଦକ୍ଷତା ବିକାଶ ପ୍ରାଧିକରଣ। ହେଲେ ଗୁଣାତ୍ମକ ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଇଣ୍ଡିଆ ସ୍କିଲ୍ସ ରିପୋର୍ଟ ଓଡ଼ିଶାର ଦକ୍ଷତା ବିକାଶର ଦୟନୀୟ ସ୍ଥିତିକୁ ପଦାକୁ ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।